ଦୀର୍ଘ 30 ବର୍ଷ ପରେ ବଲିଉଡ୍ର ଆମିର ଖାନ୍ ଏବଂ ଦକ୍ଷିଣ ଭାରତୀୟ ସିନେମା ସୁପରଷ୍ଟାର ରଜନୀକାନ୍ତ ପୁଣି ଥରେ ବଡ଼ ପରଦାରେ ଏକାଠି ନଜର ଆସିବେ। ପ୍ରକାଶିତ ରିପୋର୍ଟ ଅନୁଯାୟୀ ରଜନୀକାନ୍ତଙ୍କ ଆଗାମୀ ଚଳଚ୍ଚିତ୍ର କୁଲି ଏକ ଆକ୍ସନ୍ ଥ୍ରୀଲର ଚଳଚ୍ଚିତ୍ର ଅଟେ। ଏହି ଚଳଚ୍ଚିତ୍ରରେ ରଜନୀକାନ୍ତ ମୁଖ୍ୟ ଭୂମିକାରେ ନଜର ଆସିବେ। ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ସ୍ୱାମୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଅଲଗା ହେବା ପରେ ଏବେ ତାଙ୍କ ପୂର୍ବ ପ୍ରେମିକ ତଥା ଅଭିନେତା ଅଲି କୁନି ନିଜ ସମ୍ପର୍କ ଭାଙ୍ଗିବାର କାରଣ କହିଛନ୍ତି। ଏକ ସାକ୍ଷାତକାରରେ ସେ ନତାଶାଙ୍କ ନାମ ନେଇନଥିଲେ ମଧ୍ୟ ନିଜ ପୂର୍ବ ପ୍ରେମ ସମ୍ପର୍କ ବିଷୟରେ କହିଛନ୍ତି ଯେ ନତାଶା ଅଲିଙ୍କ ପରିବାର ସହ ରହିବାକୁ ରାଜି ନଥିଲେ, ତେଣୁ ଦୁହିଁଙ୍କ ମଧ୍ୟରେ ବ୍ରେକ୍ଅପ୍ ହୋଇଥିଲା। ଦୀର୍ଘ 24 ବର୍ଷ ପରେ ଫିଲ୍ମ ହଲ୍ରେ ଆର୍ ମାଧବନ୍ ଦିଆ ମିର୍ଜାଙ୍କ ଅଭିନୀତ ଫିଲ୍ମ ରେହନା ହେ ତେରେ ଦିଲ୍ ମେ ପୁନଃ ରିଲିଜ୍ ହେବାକୁ ଯାଉଛି। 2001 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଶଂସକଙ୍କ ହୃଦୟ ଜିତିଥିଲା। ତେବେ ଏହି କ୍ଲାସିକ୍ ଫିଲ୍ମ ପୁଣି ଅଗଷ୍ଟ 30, 2024 ରିଲିଜ୍ ହେବାକୁ ଯାଉଛି। ନିକଟରେ ଆର୍ ମାଧବନ୍ଙ୍କ ଉପରେ ଦର୍ଶକଙ୍କ ବିଶ୍ୱାସ ଏବଂ ତାଙ୍କ ଫିଲ୍ମ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିଛବିକୁ ଦୃଷ୍ଟିରେ ରଖି ଏକ କମ୍ପାନୀ ନିଜ ପାନ୍ ମସଲା ପାଇଁ ବିଜ୍ଞାପନ କରିବାକୁ ମାଧବନ୍ଙ୍କୁ ପ୍ରସ୍ତାବ ଦେଇଥିଲା। ହେଲେ ଏହି ପାନ୍ ମସଲା କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେବାର ପ୍ରସ୍ତାବକୁ ଆର୍ ମାଧବନ୍ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏକ ହତ୍ୟା ମାମଲାରେ ଗିରଫ ହୋଇଥିବା କନ୍ନଡ଼ ଅଭିନେତା ଦର୍ଶନ ବେଙ୍ଗାଲୁରୁ ସେଣ୍ଟ୍ରାଲ ଜେଲ୍ରେ ଥିବାବେଳେ ତାଙ୍କୁ ସେଠାରେ ଭିଆଇପି ସୁବିଧା ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ଏବେ ଭାଇରାଲ ହେବା ପରେ ଏଭଳି ଆଲୋଚନା ହେଉଛି। କର୍ଣ୍ଣାଟକ ସରକାର ଭାଇରାଲ ଫଟୋକୁ ଗୁରୁତର ସହିତ ନେଇ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କୁ ସମନ ଜାରି କରିଛି। ବ୍ୟୁରୋ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।